ବିଭିନ୍ନ ପ୍ରକାର ଲୋକକଥା ଏବଂ କାହାଣୀ ଗୁଡ଼ିକରେ ଅଜବ ଧରଣର ଜୀବମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଥାଏ। ସେସବୁ ଜୀବମାନଙ୍କ ମଧ୍ୟରୁ ଜଳପରି ବି ଗୋଟିଏ। ବାସ୍ତବରେ ଜଳପରି ଅଛନ୍ତି କି ନାହାନ୍ତି, ତାହା ତ କହିବା କଷ୍ଟକର କଥା। କିନ୍ତୁ ଏମିତି ବହୁତ କିଛି ତଥ୍ୟ ରହିଛି, ଯେଉଁଥିରୁ ଲାଗେ ଯେ ଜଳପରି ଏବେ ବି ରହୁଛନ୍ତି। ଆମେ ବହୁତ ସମୟରେ କାର୍ଟୁନ ମୁଭିରେ ଜଳପରୀଙ୍କୁ ଦେଖିଛୁ। ଆଜି ଏହି ଭିଡ଼ିଓରେ ଆମେ ଜଳପରୀଙ୍କ ସହିତ ଜଡ଼ିତ ଥିବା କିଛି ଘଟଣା ବିଷୟରେ ଜାଣିବା। ଜଳପରୀକୁ ଇଂରାଜୀରେ ମରମେଡ୍ କୁହାଯାଏ। ଫ୍ରେଞ୍ଚ ଭାଷାର ଦୁଇଟି ଶବ୍ଦକୁ ନେଇ ମରମେଡ୍ ରଖାଯାଇଛି। ମର୍ ମାନେ ସାଗର ଏବଂ ମେଡ୍ ମାନେ ନାରୀ। ଏପରି ଏକ ସାମୁଦ୍ରିକ ଜୀବ, ଯାହାର ଶରୀର ସ୍ତ୍ରୀ ଭଳି ହୋଇଥାଏ ଏବଂ ତାର ତଳ ଭାଗଟି ଲାଞ୍ଜ ଆକୃତିର। କିଛି କିଛି ଲୋକକଥାରେ ଜଳ ମାନବମାନଙ୍କ କଥା ବି ଉଲ୍ଲେଖ ରହିଛି। ବିଭିନ୍ନ ସମୟରେ ଜଳପରୀମାନେ ଅତି ମଧୁର ଗୀତ ଗାଇ ମଣିଷମାନଙ୍କୁ ସମୁଦ୍ର ଆଡ଼କୁ ଆକର୍ଷିତ କରିଥାନ୍ତି। ବହୁତ ଥର ମଣିଷମାନେ ଜଳପରୀଙ୍କ ଗୀତରେ ମୁଗ୍ଧ ହୋଇ ସମୁଦ୍ରକୁ ଡିଆଁ ମାରିଛନ୍ତି। ଏମିତି ବି କିଛି ଘଟଣା ରହିଛି, ଯେଉଁଠାରେ ଜଳପରୀମାନେ ମଣିଷକୁ ସାହାଯ୍ୟ କରୁଥିବାର ଜଣାପଡ଼ିଛି। ବହୁତ ସମୟରେ ଜଳପରୀମାନଙ୍କୁ ବାତ୍ୟା ପବନ ସହିତ ବି ଯୋଡ଼ାଯାଇ ଦେଖାଯାଇଥାଏ। ପ୍ରଥମେ ଜଳପରୀଙ୍କ କଥା 1000 ବର୍ଷ ପୂର୍ବରୁ ଆଷ୍ଟାରିଆ ନାମକ ସ୍ଥାନରେ ଶୁଣିବାକୁ ମିଳିଥିଲା। ଆଟ୍ରାଗାଟିସ୍ ନାମକ ଜଣେ ଝିଅକୁ ନିଜ ଇଚ୍ଛା ବିରୁଦ୍ଧରେ ଯାଇ ନିଜର ପ୍ରେମିକକୁ ମାରିବାକୁ ପଡ଼ିଥିଲା। ଏହାପରେ ଝିଅ ଜଣକ ସମୁଦ୍ର ଭିତରକୁ ଡିଆଁ ମାରି ଜଳପରୀ ରୂପରେ ରହିବାକୁ ଲାଗିଲେ। ଅନ୍ୟ ଏକ କାହାଣୀରେ ଉଲ୍ଲେଖ ଅଛି ଯେ ଆଲେକ୍ଜାଣ୍ଡାର ଦ ଗ୍ରେଟ୍ଙ୍କ ଭଉଣୀ ଥେସା ଲୋରେନିକ୍ ମୃତ୍ୟୁ ପରେ ଜଳପରୀ ବନିଯାଇଥିଲେ। ରାମାୟଣରେ ଏହା ଉଲ୍ଲେଖ ଅଛି ଯେ ଯେତେବେଳେ ହନୁମାନ ସମୁଦ୍ର ଡେଇଁ ଲଙ୍କା ଯାଉଥିଲେ, ତାଙ୍କ ବାଟରେ ରାବଣର ଭଉଣୀ ଜଳପରୀ ରୂପରେ ଆସି ବାଧା ସୃଷ୍ଟି କରିଥିଲା। ଚୀନର ଇତିହାସରେ ଉଲ୍ଲେଖ ଅଛି ଯେ ଜଳପରୀମାନଙ୍କର ଲୁହ ମୋତିରେ ପରିବର୍ତ୍ତନ ହୋଇଯାଇଥାଏ। ଏଥିପାଇଁ ମାଛ ଧରାଳୀମାନେ ଜଳପରୀମାନଙ୍କର ଶିକାର କରିବା ସନ୍ଧାନରେ ଥାଆନ୍ତି। କିନ୍ତୁ ଜଳପରୀମାନେ ତାଙ୍କର ମଧୁର ଗୀତ ଦ୍ୱାରା ସେହିସବୁ ମାଛ ଧରାଳୀଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ମତ୍ସ୍ୟ ଅବତାର ବିଷୟରେ ତ ଆମେମାନେ ସମସ୍ତେ ଜାଣିଛେ, ଯାହାଙ୍କର ଉପର ଭାଗଟି ମାନବ ଆକୃତିର ଏବଂ ତଳ ଭାଗ ମାଛ ପରି। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ, ଯେତେବେଳେ ମଣିଷ ବିକାଶ କରୁଥିଲା, ସେତେବେଳେ ହୁଏତ ସେମାନେ ପାଣିରେ ରହିପାରିବା ବି ଜାଣିଯାଇଥିଲେ ଏବଂ ଯେଉଁମାନେ ପାଣିରେ ରହିଯାଇଥିଲେ, ସେମାନେ ଜଳପରି ବନିଯାଇଛନ୍ତି। 2012ରେ ଆନିମଲ୍ ପ୍ଲାନେଟ୍ ଚ୍ୟାନେଲରେ ଜଳପରୀଙ୍କ ଉପରେ ଏକ ଡକୁମେଣ୍ଟାରୀ ବନାଯାଇଥିଲା। ଏହାପରେ ଜଳପରୀମାନଙ୍କ ବିଷୟରେ ଜାଣିବା ପାଇଁ ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଥିଲା। ଏହି ଡକୁମେଣ୍ଟାରୀର ନାଁ ଥିଲା ମରମେଡ୍ ଦ ବଡି ଫାଉଣ୍ଡ। କିଛି ଲୋକ ଗଭୀର ସମୁଦ୍ରରେ ରହୁଥିବା କିଛି ଅଜବ ଧରଣର ଜୀବଙ୍କୁ ଠାବ କରିଥିଲେ, ଯାହାକି ଏହି ଡକୁମେଣ୍ଟାରୀରେ ଦେଖାଯାଇଥିଲା। ସେହି ଅଜବ ଧରଣର ଜୀବମାନଙ୍କ ମଧ୍ୟରୁ ଗୋଟେ ଏପରି ଜୀବ ଥିଲା, ଯାହାର ଅଧା ଶରୀର ମାନବାକୃତିର ଏବଂ ତଳ ଭାଗଟି ମାଛ ପରି। ଗୋଟେ ସମୟରେ ଗୁଜୁରାଟର ସମୁଦ୍ର କୂଳରୁ ଜଳପରୀଙ୍କ ଶବ ମିଳିଥିବାର ଖବର ସାମ୍ନାକୁ ଆସିଥିଲା। 2016ରେ ଭାରତରେ ଗୋଟେ ଅଜବ ଧରଣର ଘଟଣା ଦେଖିବାକୁ ମିଳିଥିଲା। ଏପରି ଏକ ଶିଶୁ ଜନ୍ମ ନେଇଥିଲା, ଯିଏକି ଦେଖିବାକୁ ଗୋଟେ ଜଳପରୀ ପରି ଲାଗୁଥିଲା, ଯାହାର ଦୁଇଟି ଗୋଡ଼ ମିଶି ଲାଞ୍ଜ ଆକୃତିର ହୋଇଯାଇଥିଲା। ଦୁଃଖର କଥା ହେଉଛି, ସେ ଶିଶୁ ଜଣକ ମାତ୍ର 10 ମିନିଟ୍ ପାଇଁ ହିଁ ବଞ୍ଚି ପାରିଥିଲା। ଏହିସବୁ କାହାଣୀକୁ ଶୁଣିବା ପରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ଜଳପରୀ ସତରେ ଅଛନ୍ତି କି ନାହାନ୍ତି? ଏହା ବିଷୟରେ ଆପଣଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।